ପିଲାମାନେ ଜୟ ଜଗନ୍ନାଥ। ଆଜିର ଏହି କାଳାଂଶକୁ ତୁମକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଗୁରୁମା ତୁମକୁ ବିଭିନ୍ନ ପଶୁପକ୍ଷୀମାନଙ୍କର ଖାଦ୍ୟ ଆଉ ବାସଗୃହ ବିଷୟରେ କିଛି ଜଣେଇବେ। ଆଗରୁ ତୁମକୁ ବନ୍ୟ ପଶୁ ବିଷୟରେ ଜଣେଇଛନ୍ତି। ଆଜି ଆମେ କିଛି ପକ୍ଷୀମାନଙ୍କର ଖାଦ୍ୟ ଓ ପଶୁମାନଙ୍କର ଖାଦ୍ୟ ବିଷୟରେ ଜାଣିବା। ଦେଖ, ଇଏ ଗୋଟିଏ ପାରାର ଚିତ୍ର। ସବୁ ଘରେ ପାରା ଦେଖିଥିବ ନିଶ୍ଚୟ। ପାରା ଆମର କ'ଣ ଖାଏ ତୁମମାନେ ଜାଣିଛ? ଯଦି ଜାଣିନଥିବ ଶୁଣ। ପାରା ଆମର ଧାନ, ଗହମ, ଚାଉଳ, ଖୁଦ ଏସବୁ ଜିନିଷ ଖାଏ। ପାରା ଲାଗି ଆମେ ଘରେ କିଛି ଲୋକ ଭାଡ଼ି ତିଆରି କରିଦେଇଥାନ୍ତି ସେ ରହିବା ଲାଗି। ସେ ନହେଲେ ତାର ନିଜର ଘର ତିଆରି କରି ରହେ। ଦେଖିବ ଘରମାନଙ୍କରେ ସେ ନିଜେ ବସା ବାନ୍ଧି ରହେ। ମନ୍ଦିର ଉପରେ, ଘର ଛାତର ସ୍ଲାବରେ, ଏମିତି ବିଭିନ୍ନ ଜାଗାରେ ସେ ଘର କରି ରହେ। ସେହିପରି ଏଇଠି ଗୋଟିଏ ଦେଖ, ଆଉ ଗୋଟିଏ ପକ୍ଷୀର ଚିତ୍ର। ଇଏ ହେଉଛି ଗୋଟିଏ କାଉର ଚିତ୍ର। କାଉ କ'ଣ ଖାଏ? କାଉ ସବୁ ଖାଦ୍ୟ ଖାଏ। ଏଇ ଭାତ, ରୁଟି, ପିଠା, ତା ସହିତ ଆମିଷ ଜିନିଷ ମଧ୍ୟ ଖାଇଥାଏ। ପଚାସଢ଼ା ଜିନିଷ ମଧ୍ୟ ଖାଇଥାଏ। ଯେମିତିକି ବେଙ୍ଗ, ମୂଷା ଏସବୁ ଜୀବଜନ୍ତୁକୁ ସେ ମଧ୍ୟ ଖାଏ। କାଉ ଗଛରେ ବସା ବାନ୍ଧି ରହେ। ସବୁ ବଡ଼ ବଡ଼ ଗଛରେ ସେ ତାର ନିଜ ବସା କରି ସେଇଠି ରହେ। ତାପରେ ଏଇଠି ଗୋଟିଏ ଶୁଆର ଚିତ୍ର ଦେଖ। ଶୁଆ କେଉଁଠି ରହେ? ଶୁଆକୁ ଆମେ ସବୁ ଘରେ ରଖିଥିବାର ତୁମେମାନେ ଦେଖିଥିବ। ତାକୁ ଆମେ କେଉଁଠି ରଖନ୍ତି? ତାକୁ ଆମେ ପଞ୍ଜୁରୀରେ ରଖନ୍ତି। କିନ୍ତୁ ସେ ବାହାରେ ବି ରହେ। ବାହାରେ ସେ ଗଛରେ ରହେ। ସେ ବିଭିନ୍ନ ପାଚିଲା ଫଳ ଖାଇ ବଞ୍ଚିଥାଏ। ଶୁଆକୁ ଆମେ ଯଦି ଡାକିବା ନାଁ ଧରି, ଯାହା ନା ଚକ୍ରଧର ଯାହା ଶିଖେଇବା, ଠାକୁରଙ୍କ ନାଁ, ନିଜ ନାଁ ଯାହା ଶିଖେଇବା, ସେ ଶିଖି ତାହା ଡାକିଥାଏ। ଯାହାର ଶୁଆ ଥିବ ସେ ଜାଣିଥିବ ନା, ତାଙ୍କ ଘରେ ନିହାତି ଶିଖଉଥିବେ। ଶୁଆର ଗୋଟିଏ ନାଲିଆ ଥଣ୍ଟ ଅଛି ଦେଖିଛ? ମୁଁ ରଙ୍ଗ କରିବା ବହିରେ ତୁମମାନଙ୍କୁ ଶିଖେଇଛି, ଦେଖିବ। ହଉ, ତାପରେ ଆମେ ଯିବା ପଶୁମାନଙ୍କ ବିଷୟରେ ଜାଣିବା। ପଶୁ କହିଲେ ଯାହାର 4ଟି ଗୋଡ଼ ମୁଁ ତୁମକୁ ଆଗରୁ କହିଛି। ତାହେଲେ ଆମେ ଘରେ ରଖୁଥିବା ପଶୁ ହେଲା କ'ଣ? ଗୋଟିଏ ଗାଈ, ଗୋଟେ ହେଲା ଛେଳି, ଗୋଟିଏ ହେଲା ମେଣ୍ଢି, ଏମିତି ବିଭିନ୍ନ ପ୍ରକାର ପଶୁ ଅଛନ୍ତି। ଆମେ ଗାଈ କଥା ଆଜି ଜାଣିବା। ଗାଈ ଆମର କେଉଁଠି ରହେ? ଗୁହାଳରେ ରହେ। ତାକୁ ଆମେ କ'ଣ ଖାଇବାକୁ ଦିଅନ୍ତି? ଆମେ ତାକୁ ଘାସ, ନଡ଼ା, ପାଳ, କୁଣ୍ଡା, ତୋରାଣି ଏପରି ବିଭିନ୍ନ ଜିନିଷ ଖାଇବାକୁ ଦେଇଥାନ୍ତି। ଗାଈ ମଧ୍ୟ ଏକ ନିରାମିଷ ପଶୁ। ତାପରେ ଆମେ ଗୋଟିଏ ଦେଖିବା କାହାର ଚିତ୍ର? ଏ ହେଉଛି ଗୋଟିଏ କୁକୁରର ଚିତ୍ର। କୁକୁର ଆମର ଘରେ ରହେ, ବାହାରେ ମଧ୍ୟ ରହେ। କିଛି ଲୋକ ତାକୁ ଘରେ ରଖିଥାନ୍ତି। ଅଲଗା କୁକୁର ମଧ୍ୟ ରାସ୍ତାରେ ବୁଲିଥାନ୍ତି। କୁକୁର ଘରେ ଓ ବାହାରେ ରହେ। କୁକୁର କ'ଣ ଖାଏ? କୁକୁର ସେହିପରି ସବୁ ଖାଦ୍ୟ ଖାଏ। ଏମିତି ଭାତ, ପିଠା, ରୁଟି ସହିତ ଆମିଷ ଜିନିଷ ମଧ୍ୟ ଖାଇଥାଏ। ସେ ଗୋଟିଏ ମାଂସାଶୀ ପ୍ରାଣୀ। ଧନ୍ୟବାଦ।